ତାହେଲେ ଫ୍ରେଣ୍ଡ ଛନ୍ଦିତା ପାଢ଼ୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟ 25 ବର୍ଷ ହେବ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ 90 ଦଶକରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି ଛନ୍ଦିତା। ତାହେଲେ ଫ୍ରେଣ୍ଡ ବର୍ତ୍ତମାନ ସମୟରେ ଛନ୍ଦିତାଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ଫ୍ରେଣ୍ଡ ସେ ପ୍ରଥମେ ଦୂରଦର୍ଶନ ଚ୍ୟାନେଲରେ ଅଭିନୟ କରିଥିଲେ। ତେବେ କିଛି ଓଡ଼ିଆ ଶୋରେ ସେ ଅଭିନୟ କରିବା ପରେ ତାଙ୍କୁ ଓଡ଼ିଆ ଆଲବମ୍ରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତେବେ ଏହାପରେ କିଛି ସେ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଆପଣମାନେ ବର୍ତ୍ତମାନ ସମୟରେ ଛନ୍ଦିତାଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଥିବେ। ତେବେ ମାତ୍ର 17 ବର୍ଷ ବୟସରୁ ହିଁ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଦୀର୍ଘ 25 ବର୍ଷ ପରେ ସେ ଏବେ ଓଡ଼ିଆ ସିରିଏଲରେ ହିରୋଇନ୍ ଭାବେ ବା ନେଗେଟିଭ୍ କ୍ୟାରେକ୍ଟର ଭାବେ ଅଭିନୟ କରୁଛନ୍ତି। ତେବେ ଏହାରି ମଧ୍ୟରେ ଛନ୍ଦିତାଙ୍କୁ ପ୍ରାୟ 38 ବର୍ଷର ବୟସ ହୋଇଯାଇଛି। ତେବେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଛନ୍ଦିତା। ତେବେ ଦୀର୍ଘ କିଛି ଦିନ ହେବ ଛନ୍ଦିତା ତୁଷାରଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ। ଫ୍ରେଣ୍ଡ ତୁଷାର ଏବଂ ଛନ୍ଦିତାଙ୍କର ବ୍ରେକଅପ୍ ହେଲା ପରେ ତୁଷାର ଛନ୍ଦିତାଙ୍କୁ ଛାଡ଼ି ମାହିଙ୍କୁ ବିବାହ କରିନେଇଥିଲେ। ଫ୍ରେଣ୍ଡସ୍ ଗତ କିଛି ଦିନ ହେବ ଛନ୍ଦିତା ଅଲିଉଡ଼ର ଜଣେ ହିରୋଙ୍କ ସହିତ ସବୁବେଳେ ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ତେବେ ସେ ସୋସିଆଲ ମିଡ଼ିଆରେ ହେଉ କି ରିଏଲ ଲାଇଫରେ, ତେବେ ଏହି ଆଗାମୀ ଦିନମାନଙ୍କରେ ଏହି ହିରୋଙ୍କୁ ବିବାହ କରିପାରନ୍ତି ଛନ୍ଦିତା।